ପରି ଆକାଶର ପରି ହରି ଗତ ଜୁଲାଇ ମାସରୁ ଆମ ନିକଟରୁ ଚାଲିଗଲା। ଆମକୁ ଦେଇଗଲା ମାଟିରେ ମୁଠା ମୁଠା ଦୁଃଖ ଯନ୍ତ୍ରଣା ମନସ୍ତାପ। ଜଣେ ବାପା ହିସାବରେ ମୁଁ ଅନୁଭବ କରୁଛି, ଯଦି ମୋ ଝିଅ ସିଏ ହୋଇଥାନ୍ତା ତାହେଲେ ମୁଁ କେଉଁ ଦୁଃଖ ଯନ୍ତ୍ରଣାରେ ଥାନ୍ତି। ସେଥିପାଇଁ ମୋ ପଦେ ଗୀତ ଗାଇବି ପରୀର ଆତ୍ମାର ଶାନ୍ତି ପାଇଁ। ପରିଲ ତତେ କିଏ ସେ ଦେଇଛି ମାରିଲ, ପରିଲ ତତେ କିଏ ସେ ଦେଇଛି ମାରିଲ। ଖେଳୁଥିଲୁ ଗାଁ ଦାଣ୍ଡେ ମିଛ ମିଛ ଖେଳ ନା, କିଏ ସେ ପାଷାଣ୍ଡ ଦେଲା ତୋ ପାଇଁ ପୁତାନା। ଖେଳୁଥିଲୁ ଗାଁ ଦାଣ୍ଡେ ମିଛ ମିଛ ଖେଳ ନା, କିଏ ସେ ପାଷାଣ୍ଡ ହେଲା ତୋ ପାଇଁ ପୁତନା। ପୁତନା ନବୀନ ସରକାର ମନ୍ତ୍ରୀ ବାହାନା, ପୁତନା ନବୀନ ମନ୍ତ୍ରୀ ବାହାନା। ପରିଲ ତତେ କିଏ ସେ ଦେଇଛି ମାରିଲ, ପରିଲ ତତେ କିଏ ସେ ଦେଇଛି ମାରିଲ। ବିଷ୍ମ।